ଏଇଟା କି ପ୍ରକାରର ବାହାନା? ବ୍ୟବସ୍ଥା ତା ମନକୁ ଭୁଷୁଡ଼ି ପଡ଼ିଲା ନା ଆପଣମାନେ ତାକୁ ଭୁଷୁଡ଼ି ପଡ଼ିଲା ଭଳିଆ ବ୍ୟବସ୍ଥା କଲେ? କାହିଁକି ଦଳୀୟ କର୍ମୀମାନଙ୍କୁ ଆଇନ ଏବଂ ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ ଦିଆଗଲା? ସେମାନେ କରିପାରିଲେ କି? ଯଦି କରିଦେଇଥାନ୍ତେ କାହାରି କିଛି କହିବାର ନଥାନ୍ତା। ଆମେ ଆଉ କେତେ ତଳକୁ ଖସିବା? ଆମେ ଜଣେ ବ୍ୟକ୍ତିଙ୍କ ପାଇଁ, ଜଣେ ବ୍ୟକ୍ତି ଆସିବେ ବୋଲି, ଜଣେ ବ୍ୟକ୍ତି ଶୁକ୍ରବାର ଦିନ 27 ତାରିଖ ଘୋଷଯାତ୍ରା ଦିନ ପହଞ୍ଚି ପାରିଲେ ନାହିଁ ବୋଲି ରଥ ତାଙ୍କୁ ପରବର୍ତ୍ତୀ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବ? କ'ଣ ହେଲା ଲାଭ? ସବୁ କିଛି ବିଭ୍ରାଟ ହେଇଗଲା। ପୁଲିସ ମଧ୍ୟ ତା କାମ ଠିକ୍ ଭାବରେ କରିନାହିଁ। ରାଜ୍ୟ ସରକାର ପ୍ରଶାସନ ଏବଂ ପୁଲିସର ମନୋବଳକୁ ଭାଙ୍ଗି ଦେଲେ। ସୋ ସରକାରଙ୍କୁ ନିବେଦନ କରିବି, ସେମାନେ ବର୍ତ୍ତମାନ ହେଜନ୍ତୁ, ସବୁ ପ୍ରକାର ଦଳୀୟ ବିଚାରଧାରାରୁ ଦୂରରେ ରୁହନ୍ତୁ।